ସମସ୍ତଙ୍କୁ ମୋର ନମସ୍କାର। ମୁଁ ମନୋରଞ୍ଜନ, ଏମ୍ ଆର୍ ନ୍ୟୁ ୱାର୍ଲ୍ଡ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ଯାହାକି ଆମ ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ। ମୁଁ ଆଜି ସେହି ଷ୍ଟାଡ଼ିୟମ୍ ବିଷୟରେ କହିବି, ଏଠାରେ କେବେ ଇଣ୍ଟରନ୍ୟାସନାଲ୍ ଖେଳ ହୋଇଥିଲା, କିଏ କେତେ ରନ୍ କହିଥିଲା, କେବେ ଆରମ୍ଭ ହୋଇଥିଲା, ସବୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଚାଲନ୍ତୁ ତାହେଲେ ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ଯଦି ଆମ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ରାଜ୍ୟ ଓଡ଼ିଶା କଟକ ଜିଲ୍ଲାର ବାରବାଟୀ ଠାରେ ଆମ ଆନ୍ତର୍ଜାତୀୟ ବାରବାଟୀ ଷ୍ଟାଡ଼ିୟମ୍ ଅବସ୍ଥିତ। ଆଉ ବାରବାଟୀ ଷ୍ଟାଡ଼ିୟମ୍ଟି ଭାରତର ପୁରୁଣା ଷ୍ଟାଡ଼ିୟମ୍ ମଧ୍ୟରେ ଅନ୍ୟତମ। ଓଡ଼ିଶା କ୍ରିକେଟ୍ ସଂଘ ଏହାକୁ ଚଲାଇ ଆସୁଅଛି। ଯେତେବେଳେ ଏଠାରେ କ୍ରିକେଟ୍ ମ୍ୟାଚ୍ ଖେଳା ଯାଉଥିଲା ଆଗରୁ, ତେବେ ବହୁତ ସଂଖ୍ୟାରେ ହଜାର ହଜାର ଲୋକମାନେ, ଦର୍ଶକମାନେ ବାହାରେ ଅପେକ୍ଷା କରୁଥିଲେ, ଛିଡ଼ା ହୋଇ ଦେଖୁଥିଲେ। ସେଥିପାଇଁ ହରେକୃଷ୍ଣ ମହତାବ ଏକ ଷ୍ଟାଡ଼ିୟମ୍ ପ୍ରତିଷ୍ଠା କରିବା ପାଇଁ ସୂଚନା ଦେଇଥିଲେ, ଆଉ ଭୈରବଚନ୍ଦ୍ର ମହାନ୍ତି ଏହାକୁ ଦାୟିତ୍ୱ ମଧ୍ୟ ସେ ନେଇଥିଲେ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ବାରବାଟୀ ଷ୍ଟାଡ଼ିୟମ୍ର ଦୃଶ୍ୟ ଦେଖାଇବି। ଆଗରୁ ଏଠି ଆମର ଇଣ୍ଡିଆ ଭର୍ସେସ୍ ୱେଷ୍ଟ ଇଣ୍ଡିଜ୍ର ଖେଳ ହେଉଥିଲା, ତାହା ମୁଁ ଏବେ ଆପଣଙ୍କୁ ଦେଖାଇବି। ଏହି ବାରବାଟୀ ଷ୍ଟାଡ଼ିୟମ୍ରେ ପ୍ରଥମେ 1982 January 27 ଦିନ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା, ଯାହାକି ଇଣ୍ଡିଆ ସହିତ ଶ୍ରୀଲଙ୍କାର ପ୍ରଥମ ମ୍ୟାଚ୍ ଥିଲା। ଆଉ ପ୍ରଥମ ଟେଷ୍ଟ ମ୍ୟାଚ୍ ଏଠାରେ January 4-7 ମଧ୍ୟରେ 1987 January ଖେଳାଯାଇଥିଲା, ଯାହାକି ଇଣ୍ଡିଆ ସହିତ ଇଂଲଣ୍ଡର ମ୍ୟାଚ୍ ଥିଲା। ଆଉ T20 ମ୍ୟାଚ୍ ଏଠାରେ October 5, 2015 ଖେଳାଯାଇଥିଲା, ଯାହାକି ଇଣ୍ଡିଆ ଭର୍ସେସ୍ ସାଉଥ୍ ଆଫ୍ରିକା ସହିତ, ଆଉ ସେଥିରେ ଇଣ୍ଡିଆ ପରାଜିତ ହୋଇଥିଲା, ଯାହାଫଳରେ ଦର୍ଶକମାନେ ବୋତଲ ଫିଙ୍ଗିଥିଲେ ପଡ଼ିଆ ଭିତରକୁ। ଯାହାକି ସେଇଦିନ ଠାରୁ ପାଖାପାଖି 2-3 ପରେ ହିଁ ପୁଣି ଆଉଥରେ ଏଠାରେ ଆମର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳାଯାଇଥିଲା। ଷ୍ଟାଡ଼ିୟମ୍ର ଯଦି ରେକର୍ଡ଼ ଦେଖାଯିବ, ଟେଷ୍ଟ ମ୍ୟାଚ୍ରେ ସର୍ବାଧିକ 400 ଅଲ୍ ଆଉଟ୍ ହୋଇକରି ଭାରତ ଶ୍ରୀଲଙ୍କା ପକ୍ଷରେ କରିଥିଲା, ଆଉ ସର୍ବନିମ୍ନ ଶ୍ରୀଲଙ୍କା 142 କରିଥିଲେ, ଯାହାକି ଅଲ୍ ଆଉଟ୍ ହୋଇଥିଲେ ଭାରତ ବିପକ୍ଷରେ। ଆଉ ଶ୍ରେଷ୍ଠ ବ୍ୟକ୍ତିଗତ ରନ୍ ଯଦି କୁହାଯିବ, ଦିଲ୍ଲୀପ ଭେଙ୍କ ସରକାର ଶ୍ରୀଲଙ୍କା ବିପକ୍ଷରେ 166 ରନ୍ କରିଥିଲେ। ଇଏ ଗଲା ଆପଣ ଟେଷ୍ଟ ରେକର୍ଡ଼ କଥା ଆପଣଙ୍କୁ ମୁଁ କହିଲି। ଏବେ ମୁଁ ଆପଣଙ୍କୁ ଦିନିକିଆ ରେକର୍ଡ଼ କଥା ମୁଁ କହିବି। ସର୍ବାଧିକ ଭାରତୀୟ କ୍ରିକେଟ୍ ଦଳ 381 6 wicket 50 overରେ କରିଥିଲେ, ଆଉ ସର୍ବନିମ୍ନ ୱେଷ୍ଟଇଣ୍ଡିଜ୍ 113 ରନ୍ 34 over 2 ବଲ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ, ସବୁଠାରୁ ସର୍ବନିମ୍ନ ସ୍କୋର। ଆଉ ଯଦି ଶ୍ରେଷ୍ଠ ବ୍ୟକ୍ତିଗତ ରନ୍ ଯଦି କୁହାଯିବ, ତାହେଲେ ମହମ୍ମଦ ଆଦାରୁଦ୍ଦିନ, ଯାହାକି 153 ରନ୍ କରିଥିଲେ ଆଉ ନଟ୍ ଆଉଟ୍ ମଧ୍ୟ ରହିଛନ୍ତି। ଆଉ ଗୋଟେ ମଧ୍ୟ ଏହି ବାରବାଟୀ ଷ୍ଟାଡ଼ିୟମ୍ରେ ହକି ୱାର୍ଲ୍ଡ ଲିଗ୍ ମଧ୍ୟ ଏହି ଷ୍ଟାଡ଼ିୟମ୍ରେ ସେଲିବ୍ରେସନ୍ ବା ଉତ୍ସବ ମନାଯାଇଥିଲା।
କରନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମିଡ଼ିଆ ଦେଖିପାରିବେ। ଆଉ ଥରେ ଯେବେ ଏଠି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳ ହେବ, ଯଦି ମୁଁ ଓଡ଼ିଶାରେ ଥିବି, ମୁଁ ନିହାତି ଭାବରେ ଆପଣଙ୍କ ଆଗରେ ତା'ର ଭିଡ଼ିଓ ରଖିବି। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଆଉ ଆଜି ଆମେ କହୁଛୁ ଏତିକିରେ ଆମେ କାର୍ଯ୍ୟକ୍ରମ ଷ୍ଟାଡିୟମ୍ର ଠିକ୍ ସାମ୍ନା ପଟକୁ ଆହୁରି 2 ପଡ଼ିଆ ରହିଛି ଯାହାକି ପ୍ରାକ୍ଟିସ୍ କରାଯାଏ। ଆଉ କଟକ ସହରର ସମସ୍ତ ଯୁବପିଢ଼ିମାନେ ଆସି ଏଠାରେ ଖେଳ ପ୍ରାକ୍ଟିସ୍ କରିଥାନ୍ତି। କିଏ କ୍ରିକେଟ୍ ଖେଳୁଛି ତ କିଏ ଭଲିବଲ୍ ଖେଳୁଛି, କିଏ କେତେ ପ୍ରକାରର ଖେଳ ଏଠାରେ ଖେଳୁଛନ୍ତି। ନିହାତି ଭାବରେ କଟକ ସହରର ବାରବାଟୀ ଷ୍ଟାଡିୟମ୍ ନିହାତି ଭାବରେ ଆମ ଓଡ଼ିଶାଙ୍କର ଗର୍ବ।